ଗୁରୁ ପୁଣି ବ୍ରହ୍ମା ଗୁରୁ ପୁଣି ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏ ପୁଣ୍ୟତିଥି ଗୁରୁ ଦିବସେ ଗୁରୁପାଦେ ନମସ୍କାର, ଗୁରୁପାଦେ ନମସ୍କାର। ମୁଁ ସେଇ ଗୁରୁଙ୍କୁ ପ୍ରଣାମ କରି ଆଜି ଚାଲି ଆସିଛି ସାଙ୍ଗମାନେ ଛାତ ବଗିଚାକୁ। ପ୍ରକୃତରେ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଦୃଶ। ଗୁରୁଙ୍କ ବିନା କୌଣସି ଛାତ୍ର ଆଗକୁ ବଢ଼ିପାରିବ ନାହିଁ, କାହିଁକିନା ଗୁରୁ ହେଉଛନ୍ତି ଛାତ୍ରର ମେରୁଦଣ୍ଡ ସଦୃଶ। ଯାହା ଲାଗି ଆଜି ଆମେ ଏଇ ସ୍ଥାନରେ ପହଞ୍ଚି ପାରିଛେ, ସେ ହେଉଛନ୍ତି ଗୁରୁ। ଦେଖନ୍ତୁ, ଆଜି ମୋ ବଗିଚାରୁ ମୁଁ ବମ୍ପର ବାଇଗଣ ହାରଭେଷ୍ଟିଂ କରିବି, ଆପଣମାନେ ଖାଲି ଗଣୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମନ ଥିଲେ ଉପାୟ ଆପେ ଆପେ ଆସେ। ଯଦି ଯେମିତି ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ବୁଦ୍ଧି ଯଦି ଅଛି, ମନ ଯଦି ଅଛି କାମ କରିବା ପାଇଁ, ତାହେଲେ କେଉଁଠୁ ବି କେଉଁଠୁ ଉପାୟ ଆସିବ। ଆପଣମାନେ ଭାବୁଥିବେ ଖାଲି ବାଇଗଣ ହାରଭେଷ୍ଟିଂ କରି କରି ବୋର୍ ଲାଗିଲାଣି, କିନ୍ତୁ କ'ଣ କରିବା ସାଙ୍ଗମାନେ, ମୋତେ କିନ୍ତୁ ଭାରି ଖୁସି ଲାଗୁଛି। କାହିଁକିନା ହାରଭେଷ୍ଟିଂ କରିବାରେ ଯେଉଁ ମଜା, ଯେତେ ପରିଶ୍ରମ ଆମେ କରିଥିବା ଆଗରୁ, ତା ମାଟି ପ୍ରସ୍ତୁତ କରିବା, ଗଛ ଲଗାଇବା, ଗଛରେ ଫୁଲ ଆସିବ, ତାକୁ ବିଭିନ୍ନ ପ୍ରକାର ନିମ୍ ଅଏଲ୍ ସ୍ପ୍ରେ କରିବା, ଖତ ଦେବା, ସାର ଦେବା, ତାପରେ ଯାଇକି ହାରଭେଷ୍ଟିଂ କରିବା। ହାରଭେଷ୍ଟିଂ କଲାବେଳକୁ ମନ ପୁରା ଆନନ୍ଦରେ ଫାଟି ଉଠେ। ଦେଖନ୍ତୁ, ଆପଣମାନେ ଗଣୁଥାନ୍ତୁ କେତିକି ମୁଁ ଆଜି ବାଇଗଣ ହାରଭେଷ୍ଟିଂ କଲି। ତାପରେ 2ଟା ଜହ୍ନି ହେଇଯାଇଛି, ଜହ୍ନି ମଧ୍ୟ ହାରଭେଷ୍ଟିଂ କରିବି। ଦେଖୁଥିବେ, ଦେଖିପାରୁଥିବେ ଆହୁରି ଅନେକ ଜହ୍ନି, ମୋର 10 12ଟା କି 15ଟା ଜହ୍ନି ଲାଗିଛି, ମୁଁ ପରେ ହାରଭେଷ୍ଟିଂ କରିବି। ଦେଖନ୍ତୁ, ସୁନ୍ଦର ଭାବରେ ଫୁଲ 5ଟି ଫୁଟିଛି, ଯେଉଁ ଫୁଲ କି ମୁଁ ନର୍ସରୀରୁ ଆଣିଥିଲି। କେତେ ସୁନ୍ଦର ହେଇଛି ନା, ରାଣୀ କଲର୍। ମୋତେ ତ ବହୁତ ଖୁସି ଲାଗୁଛି। ତାପରେ ମୋର ଶେଷ ହାରଭେଷ୍ଟିଂ ହେଉଛି ଲଙ୍କା। ଗଲାଥରଠୁ ଏ ବର୍ଷ ଲଙ୍କା ଟିକେ କମ୍ ହେଲା, ତଥାପି କିଛି କମ୍ ହେଇନି ସାଙ୍ଗମାନେ। କିନ୍ତୁ ସେ ଅର୍ଗାନିକ୍ ଭାବରେ ଆମେ ଯେଉଁ ପରିବା ଗୁଡ଼ାକ ତୋଳୁଛେ ବା ଖାଉଛେ, ଆମ ଦେହ ପାଇଁ କେତେ ଯେ ଭଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଙ୍କା ବି ମୁଁ ତୋଳି ପାରିଛି। ଆଉ ଆଜିର ହାରଭେଷ୍ଟିଂ କେମିତି ଲାଗିଲା? Thank you for watching.